କରୁଅଛି ଅନ୍ଧ ମୁହି ଏକ ଲେଟର ବାବୁ ମୋର ଗୁହାରି ଶୁଣିବ ତୁମେ ଏକ ଲେଟର ବାବୁ ମୋର ଗୁହାରି ଶୁଣିବ ତୁଇ ରଗଡ଼ି ଗାଁରେ ମୋରି ଘର ବୁଲି ବୁଲି ବିକ ମାଗୁଛି ମୁଇଁ ସରକାରଙ୍କର ବ୍ୟବସ୍ଥା କିଛି ତ ନାଇଁ ସରକାରଙ୍କର ବ୍ୟବସ୍ଥା କିଛି ତ ନାଇଁ। ଏ ଯେଉଁ ଆପଣଙ୍କ ପାଖରୁ ସୋସିଆଲ ମିଡ଼ିଆରୁ ଜାଣିଲା ପରେ ଜାଣିଲୁ ଯେ ସେ ପ୍ରଫୁଲ୍ଲ ଦାସ ଆମର କୋରେଇ ବ୍ଲକ ଅଧୀନର ଜଣେ ଅଧିବାସୀ ଅଛନ୍ତି, ସେ ଗରିବ ଶ୍ରେଣୀର ଲୋକ ଅଟନ୍ତି, ତାଙ୍କୁ ଯାହା ସରକାରୀ ସୁବିଧା ସୁଯୋଗ ମିଳିବା କଥା ଆମେ ସ୍ଥାନୀୟ ତହସିଲଦାର ବିଡ଼ିଓଙ୍କୁ କୁହାହେଇଛି, ତଦନ୍ତ ଅନୁସାରେ ତାଙ୍କ ସୋସିଆଲ ସିକ୍ୟୁରିଟି ଯାହା ଯାହା ସୁବିଧା ସୁଯୋଗ ଅଛି ତାଙ୍କୁ ନିଶ୍ଚିତ ଭାବରେ ଦେବୁ। ସେ ତାଙ୍କର ଯାହା ଗୀତରୁ ଆମେ ଶୁଣୁଥିଲୁ ତାଙ୍କର ଘର ଡିଅ ନାହିଁ, ମୁଁ ତାଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି, ତଦନ୍ତ କରି ବସୁନ୍ଧରାରେ ଆମେ ଚାରିଶ୍ମୀ ଜାଗା ଦେବାର ବ୍ୟବସ୍ଥା କରିବୁ। ଆମେ ଦେଖିବୁ ଯଦି ସେ କଳାକାର ଭତ୍ତା ପାଇଁ ଦରଖାସ୍ତ କରିଥିବେ, ଆମେ ତ କମିଟି ଅଲରେଡ଼ି ଫର୍ମେସନ୍ ହୋଇଛି, ସ୍କ୍ରୁଟିନି ମଧ୍ୟ ସରିଯାଇଛି, ଯଦି ସେ ଯାହା ଜଣାପଡ଼ୁଥିବ ସେ ଯୋଗ୍ୟ ଅଛନ୍ତି ଆମ ତ ଯେଉଁ କମିଟି ଡିସିସନ୍ ଅନୁସାରେ ଆମେ ତାଙ୍କୁ ଯଦି ସେ ଆପ୍ଲାଏ କରିଥିବ ତାହେଲେ କଳାକାର ଭତ୍ତା ମିଳିବାର କିଛି ଅସୁବିଧା ନାହିଁ। ତହସିଲଦାରଙ୍କୁ ଆମେ ନିର୍ଦ୍ଦେଶ ଅଲରେଡ଼ି ଦେଇସାରିଛୁ, ଯେଉଁ ଚାରି ଡିସିମିଲ୍ ଜାଗା ଦିଆହେଉଛି ବସୁନ୍ଧରାରେ ତାଙ୍କୁ ସେଥିରେ ଯୋଗାଇ ଦେବାର କିଛି ଅସୁବିଧା ନାହିଁ। ତାପରେ ଯଦି ସେ ଘରଟି ପାଇନଥିବ, ଘର ଯଦି ନ ପାଇଥିବେ ବିଡ଼ିଓଙ୍କୁ କହିକି ଆମ ରୁରାଲ୍ ହାଉସିଂରେ ମଧ୍ୟ ଘର ଦେବା ପାଇଁ ବିଡ଼ିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତହସିଲଦାରଙ୍କ ପାଖକୁ ଗଲି ଜାଗା ପାଇଁ ଖଣ୍ଡେ ଆପ୍ଲାଏ କଲି, ସେ ଜାଗା ମିଳିଲା ନାହିଁ, ତୁମ ଦୁଆରକୁ ସାରେ ଆସିଛି ନାହିଁ, ତୁମ ଦୁଆରକୁ ସାରେ ମୁଁ ଆସିଛି ନାହିଁ। କିଛି ନ ବୁଝିଲେ ଆମ ସରପଞ୍ଚ ସବୁ ନିରାଶ ହୋଇ ମୁଁ ଆଜି ଆସିଛି ପାଖକୁ, ଏକ ଲେଟର ବାବୁ ତୁମ ପାଦେ କଲି ଜୁହାର, ଅନ୍ଧ ଦୁଃଖକୁ ଟିକିଏ କରିବ ଦୂର, ମୋର ଜାଗା ଗୁଣ୍ଠେ ଜମା ନାହିଁ, ଇନ୍ଦ୍ରାବାସ ଘର ଖଣ୍ଡେ ନାହିଁ, କେତେ ଦୌଡ଼ି ଦୌଡ଼ି ଅଫିସି ଅଫିସି ଜୀବନ ଗଲାଣି ତୁହାରି ଶୁଣିବ ଟିକେ ମୋହର ରହି ସାର, ତୁହାରି ଶୁଣିବ ଟିକେ ମୋହର ରହି। ବିଡ଼ିଓଙ୍କ ପାଖରେ ଖରା ବରଷା ଖାଇଲି, ବିଡ଼ିଓଙ୍କ ଠାରୁ ସୁବିଧା ମୁଁ କିଛି ନ ପାଇଲି, ତହସିଲଦାର ବାବୁ ମୋତେ ଗୋଡ଼ାଇ ତ ଦେଲେ, ଗୁଣ୍ଠେ ଜାଗା କେବେ ମୋର ନାମରେ ନ କଲେ, ବାବୁ ଆଧାର କାର୍ଡ ପାଇଛି, ବାବୁ ଆଧାର କାର୍ଡ ପାଇଛି, ଆଉ ମୋ ଭାଗ୍ୟରେ କିଛି ନାହିଁ ନାହିଁ ନାହିଁ, ଗୁହାରି କରୁଛି ସାର ଶୁଣିବ ତୁଇ, ଏତେ କଷ୍ଟରେ ଆସିଛି ଦୂରରୁ ଧାଇଁ, ଗୁହାରି କରୁଛି ସାର ଶୁଣିବ।